ଜିଓ ଉପଭୋକ୍ତାଙ୍କୁ ବଡ଼ ଝଟକା। ଏଣିକି ମାଗଣାରେ ଦେଖିପାରିବେ ନାହିଁ ଆଇପିଏଲ୍ ମ୍ୟାଚ୍, ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ସମସ୍ତଙ୍କୁ କ୍ରିକେଟ ପ୍ରେମୀ ବର୍ତ୍ତମାନ ପ୍ରିମିୟର ଲିଗ୍ ଆଇପିଏଲ୍ କୁ ଅପେକ୍ଷା କରିଛନ୍ତି। ଏହା ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଲିଗ୍ ଇଣ୍ଡିଆନ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଖେଳ ହେବାକୁ ଯାଉଛି। ମାର୍ଚ୍ଚରୁ ଆଇପିଏଲ୍ ର ପରବର୍ତ୍ତୀ ସିଜିନ୍ ଆରମ୍ଭ ହେବାକୁ ଯାଉଛି। ହେଲେ ତାହା ପୂର୍ବରୁ ଆଇପିଏଲ୍ ପ୍ରଶଂସକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଏପର୍ଯ୍ୟନ୍ତ ପ୍ରଶଂସକମାନେ ଜିଓ ସିନେମାରେ ଆଇପିଏଲ୍ ମ୍ୟାଚ୍ ଲାଇଭକୁ ଉପଭୋଗ କରୁଥିଲେ, କିନ୍ତୁ ଏହି ସିଜିନରୁ ସେଭଳି ଘଟିବ ନାହିଁ। କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରକୃତରେ ଜିଓ ସିନେମା ଏବଂ ଡିଜନି ପ୍ଲସ୍ ହଟଷ୍ଟାରକୁ ମିଶ୍ରଣ କରାଯାଇଛି। ଏବେ ଏହା ଜିଓ ହଟଷ୍ଟାର ଭାବେ ଲଞ୍ଚ ହୋଇଛି, ଆପଣମାନେ ଜାଣନ୍ତି। ଆଉ ଏଥିରେ ଆଇପିଏଲ୍ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମିଂ କରାଯିବ ସତ, ହେଲେ ତାହା ଦେଖିବା ପାଇଁ ବ୍ୟବହାରକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ। ନିକଟରେ ଡିଜନି ପ୍ଲସ୍ ହଟଷ୍ଟାର ଏବଂ ଜିଓ ସିନେମାର ମିଶ୍ରଣ ହୋଇଥିଲା। ଆଉ ଶୁକ୍ରବାର ଦିନ ଉଭୟଙ୍କ ନାମକୁ ମିଶାଇ ଜିଓ ହଟଷ୍ଟାର ଆପ୍ ଲଞ୍ଚ କରାଯାଇଥିଲା। ଏହା ଅମ୍ବାନୀ ଗ୍ରୁପର ମାଲିକାନାରେ ବର୍ତ୍ତମାନ ଚାଲିବ। ଆଉ ଏଥିରେ ପ୍ରଶଂସକମାନେ ଆଇପିଏଲ ର ପ୍ରଥମ କିଛି ମିନିଟ୍ ଲାଇଭ୍ ଦେଖିପାରିବେ। ମାତ୍ର ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ସେମାନଙ୍କୁ ଏକ ସବସ୍କ୍ରିପସନ ପ୍ଲାନ୍ କିଣିବାକୁ ପଡ଼ିବ। ଷ୍ଟାର୍ଟିଂ ସବସ୍କ୍ରିପସନ ପ୍ଲାନ୍ର ମୂଲ୍ୟ 149 ଟଙ୍କା ରହିବ। କିନ୍ତୁ ଆହୁରି ଦୁଇଟା ସବସ୍କ୍ରିପସନ ପ୍ଲାନ୍ ରହିଛି, ଯେମିତିକି 299 ଟଙ୍କିଆ ଗୋଟିଏ ଯୋଜନା ରହିଛି, ଯେଉଁଥିରେ ଉପଭୋକ୍ତା ମାନେ ଅଧିକ ସୁବିଧା ଏବଂ ଲାଭ ପାଇବେ। ଯଦି ଆଉ ଟିକେ ଲାଭ ପାଇବାକୁ ପାଉଛନ୍ତି ବା 499 ଟଙ୍କାରେ ପ୍ଲାନ୍ ଉପଭୋକ୍ତା ମାନେ ବିନା ବିଜ୍ଞାପନରେ ମ୍ୟାଚ୍ ଦେଖିପାରିବେ। ଆଉ ଏଇ ତିନୋଟି ଯାକ ଯୋଜନା 3 ମାସ ପାଇଁ ବୈଧ ରହିବ। ମାନେ ଆଇପିଏଲ ଖେଳକୁ ନଜରରେ ରଖିକି ବର୍ତ୍ତମାନ ଡିଜନି ହଟଷ୍ଟାର କୁ ମର୍ଜ କରାହେଇଗଲା, ଜିଓ ସିନେମାକୁ ମର୍ଜ କରାହେଇ ଜିଓ ଷ୍ଟାର କରାହେଇଗଲା, ଜିଓ ହଟଷ୍ଟାର। ଆଉ ବର୍ତ୍ତମାନ ଏଇ ତିନୋଟି ପ୍ଲାନ୍ କଢା ହେଇଗଲା। ଆପଣମାନେ ଯଦି ଆଇପିଏଲ ଖେଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜିଓ ସିମ୍ ଧରିଥିଲେ ମଧ୍ୟ ଆପଣ ଫ୍ରିରେ ଦେଖିପାରିବେ ନାହିଁ। ଆପଣମାନଙ୍କ ପାଇଁ ଏଇ ପ୍ଲାନ୍ ହିଁ ବୈଧ ରହିଛି। ଆଉ ଆଇପିଏଲ 2008 ମସିହାରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 17ଟି ସିଜିନ୍ ଖେଳାଯାଇଛି। ଆଉ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଏହି ଟାଇଟଲ ଜିତିଛନ୍ତି। ଆଉ ଆଇପିଏଲ ର ପରବର୍ତ୍ତୀ ସିଜିନ୍ 21 ମାର୍ଚ୍ଚରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ ଗାର୍ଡେନରେ କେକେଆର ଟିମ୍ ଏବଂ ଏସ୍ଆରଏଚ୍ ମଧ୍ୟରେ ଖେଳାଯାଇପାରେ। ଆଉ ବିସିସିଆଇ ଇଣ୍ଡିଆନ ପ୍ରିମିୟର ଲିଗ ର ପରବର୍ତ୍ତୀ ସିଜିନର କାର୍ଯ୍ୟସୂଚୀ ଘୋଷଣା କରିନାହିଁ। ତଥାପି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ସମ୍ପ୍ରତି ଏହାର ଆରମ୍ଭ ତାରିଖ ବିଷୟରେ ସୂଚନା ଦେଇଥିଲେ। ସେହି ବିଷୟରେ ଫାଇନାଲ ସମେତ ପ୍ଲେ ଅଫ୍ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଥିଲା। ଆଉ ଫାଇନାଲ ମ୍ୟାଚ୍ 25 ମେ ଇଡେନ ଗାର୍ଡେନରେ ଖେଳାଯିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବାର ଆଶା କରାଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପୂର୍ବରୁ ଜିଓ ସିମ୍ କିଣିଥିବା ଉପଭୋକ୍ତା ମାନଙ୍କ ପାଇଁ ଫ୍ରି ଥିବା ଖେଳ ବର୍ତ୍ତମାନ ମହଙ୍ଗା ପଡ଼ିଛି, ଯେ ତାଙ୍କ ପାଇଁ ବା ଜିଓ ସିମ୍ ବ୍ୟବହାରକାରୀଙ୍କ ପାଇଁ ବର୍ତ୍ତମାନ ଲାଗୁ କରାଯାଉଛି କିଛି ସବସ୍କ୍ରିପସନ ପ୍ଲାନ୍, ଯାହା ତିନୋଟି ପ୍ଲାନରେ ଭାଗ କରାଯାଇଛି। ଆପଣମାନେ ଯଦି ପ୍ଲାନ୍କୁ ରିଚାର୍ଜ କରନ୍ତି ବା ଏଇ ଯୋଉ ତିନୋଟି ପ୍ଲାନ୍ ଅଛି ରିଚାର୍ଜ କରନ୍ତି, ତାହେଲେ ଆପଣମାନେ ଆଇପିଏଲ ଖେଳ ବିନା ଆଡଭର୍ଟାଇଜମେଣ୍ଟରେ ଦେଖିପାରିବେ। ନଚେତ ଆପଣମାନେ ମଧ୍ୟ ଗୋଟେ ମିନିଟର ଖେଳ ଦେଖି ଆମ ଭଳି ଚୁପଚାପ ବସିବେ। ରହୁଛି, ନମସ୍କାର।